ସବୁବେଳେ ନିଜକୁ ମିଳୁଥିବା ପ୍ରଶଂସା ଆଉ ନିନ୍ଦା ଦୁଇଟି ଯାକକୁ ମନରୁ ଭୁଲାଇ ଦିଅନ୍ତୁ। କାରଣ ଯଦି ଆପଣଙ୍କୁ ପ୍ରଶଂସା ଶୁଣିବାର ରୋଗ ଲାଗିଯିବ, ତେବେ ସେହି ପ୍ରଶଂସା ଶୁଣିବାର ଲୋଭ ତଥା ରୋଗ ଧୀରେ ଧୀରେ ଆପଣଙ୍କ ମନରେ ଘର କରି ବସିବ। ସମୟ ଅସମୟରେ ଜିତିବାର ଆଶା ନେଇ ଆପଣ ହାରିଯିବେ। ଆପଣ କେବେ ନା କେବେ କିଛି ଏମିତି ଭୁଲ କରି ବସିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ହିଁ ଘାତକ ସାଜିବ। ଯଦି ଆପଣ ନିନ୍ଦାକୁ ମନେ ରଖିବେ, ତେବେ ଏହା ଆପଣଙ୍କ ମନ ଆଉ ହୃଦୟକୁ ସାରା ଜୀବନ କଷ୍ଟ ଦେବ। ଆପଣ ସେଇ ନିନ୍ଦାର ପ୍ରତିଶୋଧ ନେବା ଇଚ୍ଛାରେ ନିଜର ସୁଖ ସମୟକୁ ବି ହରାଇ ଦେବେ। ତେଣୁ ସେ ପ୍ରଶଂସା ହେଉ କି ନିନ୍ଦା, ସେ ସବୁକୁ ମନରେ ରସାତଳଗାମୀ କରିଦିଅନ୍ତୁ, ଅର୍ଥାତ୍ ମୃତ୍ୟୁ ପରେ ମୃତ ଶରୀରକୁ ମାଟିରେ ପୋତିଦେଲା ଭଳି ମନରୁ ମାରି ଦିଅନ୍ତୁ।